ଆପଣମାନେ ଜାଣିଥିବେ ବିଗତ ଦିନରେ ପାଞ୍ଚ ବର୍ଷ ଏ ସଂସଦୀୟ କ୍ଷେତ୍ର ଚିର ଅବହେଳିତ। ଆମେମାନେ ଯେଉଁ ଭୁଲ ନିଷ୍ପତ୍ତି ନେଲୁ ପାର୍ଲାମେଣ୍ଟରେ ଆପଣମାନଙ୍କର ଆମ ସେଗମେଣ୍ଟର ଦାବି ଜଣାଇବା ପାଇଁ ଯାହାଙ୍କୁ ପ୍ରତିନିଧି ଆପଣମାନେ ଜାଣିଥିବେ ତାଙ୍କର ଜଣେ ଶିକ୍ଷିତା ମହିଳା ହେଲେ ମଧ୍ୟ ଇଚ୍ଛାଶକ୍ତିର ଅଭାବରୁ ମନବୃତ୍ତିର ଅଭାବରୁ ଇଏ ସଂସଦୀୟ କ୍ଷେତ୍ର ପାଇଁ ଗୋଟିଏ ଦିନ ମଧ୍ୟ ପାର୍ଲାମେଣ୍ଟରେ ସେ ତାଙ୍କର ସଂସଦୀୟ କ୍ଷେତ୍ରର ସମସ୍ୟାକୁ ଉପସ୍ଥାପିତ କଲେ ନାହିଁ। ଗୋଟେ ଛୋଟିଆ ତ୍ରୁଟି ଯୋଗୁଁ ଆମେ ଗତଥରକ ଏ ସଂସଦୀୟ କ୍ଷେତ୍ରରୁ ଆମ ପ୍ରତିନିଧି ହାରିଥିଲେ ଆମର ନିର୍ବାଚନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଖାଇଟ୍ରୀ ଏଥର ଗୋଟେ ଚିନ୍ତା କରି ଜଣେ ଭଲ ଯୁବକ ଭଲ ଶିକ୍ଷିତ ଯୁବକ ଯାହାଙ୍କର ପରିବାର ଦୀର୍ଘଦିନ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ସମଗ୍ର ଜିଲ୍ଲାରେ ତାଙ୍କର ସୁନାମ ଅଛି, ତାଙ୍କ ବାପା ପରମ ସମ୍ମାନୀୟ ବିଧାୟକ ତାଙ୍କରି ସାନ ସୀମାନ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଏଠି ଦାୟିତ୍ୱ ଦେଲେ ଏ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ଏବଂ ସଂସଦୀୟ କ୍ଷେତ୍ରକୁ ନେଇ ପାର୍ଲାମେଣ୍ଟରେ ପହଞ୍ଚିବା ପାଇଁ। ଆମେ ଜଟଣୀବାସୀ ଅତ୍ୟନ୍ତ ଆନନ୍ଦିତ ଯେ ଦୀର୍ଘଦିନ ଏଠି ଯେଉଁ ସମସ୍ୟା ଥିଲା, ଦଳଗତ ସମସ୍ୟା ଥିଲା, ଦୁଇଟି ଦଳ ଏଠି ବିଧିବଦ୍ଧ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ଥିଲୁ, ଗୋଟିଏ ହେଉଛି ବିଜୁ ଜନତା ଦଳ, କଂଗ୍ରେସ ଦଳ, ଜନତା ଦଳ, ବିଜୁ ଜନତା ଦଳ, କଂଗ୍ରେସ କଂଗ୍ରେସ ଦଳ। ଆଜି ତାର ଅନ୍ତ ଘଟିଛି। ମୋତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଫାଇଟ୍ରି ଅଧ୍ୟକ୍ଷ, ଇଏ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ର ପାଇଁ ମୋତେ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇ ମୋର ମଧ୍ୟ ନାମ ଘୋଷଣା କରିଛନ୍ତି। ତେଣୁ ଆମେ ଦୁଇ ଜଣ ସାଂସଦ ପ୍ରାର୍ଥୀ ଏବଂ ଆମେ ନିଷ୍ପତ୍ତି ନେଇଛୁ ଆମ ଦୁଇ ଜଣଙ୍କର ହୋମ୍ କନ୍ଷ୍ଟିଚୁଏନ୍ସି ଜଟଣୀ, ଜଟଣୀର ସ୍ୱାଭିମାନ, ଜଟଣୀର ସମ୍ମାନ। ଆମେ ଏ ସଂସଦୀୟ କ୍ଷେତ୍ରରେ ନିଷ୍ପତ୍ତି ନେଇଛୁ ଯାହା ଜଟଣୀବାସୀଙ୍କ ନିଷ୍ପତ୍ତି। ଗୋଟିଏ ବିଧାନସଭା କ୍ଷେତ୍ରରୁ ଏତିକି ଭୋଟ ଲିଡ଼ ହେବ ଯାହାକି ସମଗ୍ର ସଂସଦୀୟ କ୍ଷେତ୍ରରେ ଆମ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ନିର୍ବାଚିତ କରିବା ପାଇଁ ମୁଖ୍ୟ ସହାୟକ।